ଶଳା, ବରୀ ବ୍ଲକରେ ଏଇଭଳିଆ ରାସ୍ତା ଅଛି ଆଜି ଯାକେ। ତ ଭିଡିଓ କରି ଛାଡ ଶଳା, କେତେଟା ନେତା ଆସିବେ ମୁଁ ବି ଦେଖିବି। ଏଇଟା ମା ଭଉଣୀ ଶୋଧିବ ଶଳା ଆଇଲେ ଯେ। ବାରମ୍ବାର ଅଭିଯୋଗ ପରେ ବି ଶୁଣିଲାନି ପ୍ରଶାସନ। ହଁ ଦର୍ଶକ ବନ୍ଧୁ, ରାସ୍ତା ଓ ଗୃହ ନିର୍ମାଣ ବିଭାଗ ଅଧୀନରେ ରହିଛି କମ୍ପଗଡ଼ରୁ ଭାୟା ନୀଳାପଦା ରାସ୍ତା। ଏ ରାସ୍ତାଟି 80% ଶେଷ ହୋଇଥିଲେ ସୁଦ୍ଧା ଲୋକମାନେ ଯାତାୟାତର ସୁବିଧା ପାଇପାରୁନାହାନ୍ତି। ବିଶେଷ କରି ନୀଳାପଦା ଅଞ୍ଚଳର ପାଖାପାଖି 1500 ଲୋକେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବର୍ଷା ଦିନେ ବଜାରକୁ ବାହାରି ପାରୁନାହାନ୍ତି। ସୂଚନାଯୋଗ୍ୟ, ଏ ରାସ୍ତା ନିର୍ମାଣ ପାଇଁ ପାଖାପାଖି 4 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। କମ୍ପଗଡ଼ ଛକଠାରୁ ନୀଳପଦାରେ ଥିବା ବିରୂପା ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ଏହାର ପିଚୁ କାମ ଶେଷ ହୋଇଛି, କିନ୍ତୁ ସେଠାରୁ ଗମୁକୁ ରାସ୍ତା ସଂଯୋଗୀକରଣ ହୋଇପାରିନାହିଁ। ଏହି ପିଚୁ ରାସ୍ତାର ଶେଷ ଭାଗକୁ ରହିଛି ମହାକାଳପଡ଼ା ପଞ୍ଚାୟତର ନୀଳାପଦା ସିଂହସାହି ଅଂଶ, ଯେଉଁଠାରେ ପୂର୍ବ ରାସ୍ତା ଉପରେ ଯାତାୟାତ ହେଉଥିବା ବେଳେ ନୂଆ ରାସ୍ତା ପାଇଁ ଜମି ଅଧିଗ୍ରହଣ କିନ୍ତୁ ଅଲଗା ସ୍ଥାନରେ ହୋଇଛି, ଯେଉଁଥିପାଇଁ ଜମି ମାଲିକ ଦୁଇଟି ଯାକ ଜାଗାକୁ ବ୍ୟବହାର କରିବା ଉପରେ ବାଧା ସୃଷ୍ଟି କରୁଛନ୍ତି। ଗାଁ ମଝିରେ ଯାଇଥିବା ପୁରୁଣା ରାସ୍ତା ଉପରେ ସ୍ଥାୟୀ ନିର୍ମାଣ କରାଇ ଦେଉନାହାନ୍ତି। ଠିକାଦାର ବା ବିଭାଗୀୟ ଅଧିଗୃହୀତ ଜମି ଖାଲ ଥିବାରୁ ଅଧିକ ଖର୍ଚ୍ଚ ଆଶଙ୍କାରେ ସେଠାରେ ରାସ୍ତା ନିର୍ମାଣ କରିନାହାନ୍ତି। ବରଂ ଯେଉଁ 200 ମିଟର ରାସ୍ତା ଜମି ମାଲିକ ସ୍ଥାୟୀ ନିର୍ମାଣକୁ ବିରୋଧ କରୁଛନ୍ତି, ତାକୁ ଛାଡ଼ି ଦେଇଛନ୍ତି। ସାମାନ୍ୟ ବର୍ଷା ହେଲେ ଏହି ପୁରୁଣା ରାସ୍ତାଟି ଆଣ୍ଠୁଏ ଲେଖା ଖାଇ ଓ କାଦୁଅରେ ଭରି ଯାଉଛି। ଏଭଳି ପରିସ୍ଥିତିକୁ ଲକ୍ଷ୍ୟ କରି ସମାଜସେବୀ ସଞ୍ଜୀବ ଜେନା ଏହି କାଦୁଅ ରାସ୍ତା ଉପରେ କ୍ରସର